ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ବି ବେଶ ଭଲରେ ଅଛି। ଚକୁଳିଆ ପଣ୍ଡା ଆଉ କାଠ ଘୋଡ଼ାର ଦ୍ୱିତୀୟ ଭାଗକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଯଦି ଏଇ ଚ୍ୟାନେଲରେ ନୂଆ, ତାହେଲେ ଆପଣ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତାହେଲେ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଫଟାଫଟ ନୋଟିଫିକେସନ୍ ଆସିଯିବ। ଆଉ ଏଇ କାହାଣୀର ପ୍ରଥମ ଭାଗର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ତାହେଲେ ଆପଣ ଦେଖିପାରିବେ ପ୍ରଥମ ଭାଗରୁ। ଦ୍ୱିତୀୟ ଭାଗ ଆରମ୍ଭ କରିବା ପୂର୍ବରୁ ପ୍ରଥମ ଭାଗର ଟିକେ ପ୍ରିଭ୍ୟୁ ଦେଇ ଦେଉଛି। ଚକୁଳିଆ ପଣ୍ଡା ଆଉ ତାଙ୍କ ସ୍ତ୍ରୀ ଆଉ ତାଙ୍କର ସାତଟି ଝିଅ ଗୋଟେ ଗାଁରେ ରହୁଥିବେ। ଦିନେ ତାଙ୍କର ପିଠା ଖାଇବାକୁ ଇଚ୍ଛା ହେବ। ତେଣୁ ପଣ୍ଡିଆଣୀ ପିଠା କରିକି ରଖିଥିବେ, କିନ୍ତୁ ତାଙ୍କ ଝିଅମାନେ ବାହାରୁ ଖେଳା ବୁଲା କରିକି ଆସିଲା ପରେ ଆସିକି ସବୁ ଖାଇଦେବେ। ସେଇଥିରୁ ଦୁଇ ଜଣ ଯାକ ବହୁତ ରାଗିବେ ଆଉ କହିବେ, "ଏ ଛୁଆ ଗୁଡ଼ାଙ୍କୁ ଚାଲ କେଉଁଠି ଛାଡ଼ି ଦେଇକି ଆସିବା।" କାହାଣୀରେ ଆଗକୁ ବଢ଼ିବା ଆଗରୁ ମୁଁ ଏତିକି କହିବି ଯେ ଯଦି ଏଇ କାହାଣୀ ଆଜିକାଲି ଯୁଗରେ ଲେଖା ହେଉଥାନ୍ତା, ତାହେଲେ ହୁଏତ ଇଏ ଚାଇଲ୍ଡ ଆବ୍ୟୁଜ୍ କେସ୍ରେ କ୍ୟାଟେଗୋରାଇଜ୍ ହୁଅନ୍ତା। କିନ୍ତୁ ଚାଲନ୍ତୁ, ଇଏ ଆମର ଲୋକ କାହାଣୀ। ଏ କାହାଣୀ ଯେତେବେଳେ କୁହା ହେଇଥିଲା, ସେତେବେଳର ସାମାଜିକ ପରିସ୍ଥିତି ନେଇକି ଗଢ଼ା ହେଇଥିଲା। ତେଣୁ ସେଦିନ ରାତିରେ ସ୍ୱାମୀ ସ୍ତ୍ରୀ କଥା ହେଲେ ଯେ ଏ ପିଲାଗୁଡ଼ାଙ୍କୁ ଆମେ ଘରୁ ବାହାର କରିଦେବା। ତେଣୁ ସକାଳୁ ତା ପରଦିନ ବାପା ତାଙ୍କର କହିଲେ ଝିଅମାନଙ୍କୁ ଯେ ଚାଲ, ମୁଁ ତମକୁ ମାମୁଁ ଘରେ ବୁଲେଇ ଆଣିବି କିଛି ଦିନ ପାଇଁ। ଏକଥା ଶୁଣି ସାତ ଭଉଣୀ ଭାରି ଖୁସି ହେଇଗଲେ ଆଉ ଗାଧେଇ ପାଧେଇ ପୁରା ପ୍ରସ୍ତୁତ ହେଇଗଲେ ମାମୁଁ ଘର ଯିବା ପାଇଁ। ତାଙ୍କ ମାଆଙ୍କଠୁ ବିଦାୟ ନେଇକି ବାପାଙ୍କ ସାଙ୍ଗରେ ଚାଲିବାକୁ ଆରମ୍ଭ କଲେ। ତାଙ୍କ ମାମୁଁ ଘର ଗାଁକୁ ଯିବା ପାଇଁକି ବାଟରେ ଗୋଟେ ବଣ ପଡ଼େ। ତେଣୁ ସେମାନେ ସେ ବଣ ଭିତରେ ପଶିଲେ। କିଛି ବାଟ ଗଲା ପରେ ଆହୁରି ଘୋର ବଣ ପଡ଼ିଲା ଆଉ ସେମାନେ ସେଇ ଭିତରେ ଚାଲୁଥାନ୍ତି। ଏମିତି କିଛି ବାଟ ଗଲା ପରେ ଯିଏ ସାନ ଝିଅ, ତାଙ୍କୁ ଭାରି ଶୋଷ କଲା, କାରଣ ସେମାନେ ବହୁତ ବାଟ ସେତେବେଳକୁ ଚାଲିଲେଣି ଆଉ ପୁରା ମଝିଆ ମଝି ବଣର ମଝିଆ ମଝିରେ ପହଞ୍ଚି ଗଲେଣି। ତେଣୁ ସେତେବେଳେ ସେମାନେ କହିଲେ, "ବାପା, ଭାରି ଶୋଷ କରୁଛି।" ପଣ୍ଡା ସେତେବେଳକୁ କ'ଣ କଲେ ନା ଭାବିଲେ ଯେ ଏଇଟା ହିଁ ହେଲା ସବୁଠୁ ବଡ଼ ମଉକା, ଯେଉଁଠିକି ମୁଁ ପିଲାଙ୍କୁ ଛାଡ଼ି ଦେଇକି ପଳେଇବି। ସିଏ ତେଣୁ ଝିଅମାନଙ୍କୁ କହିଲେ ଯେ ସମସ୍ତେ ଏଇ ଗଛ ତଳେ ବସିଥାଅ, ମୁଁ ଯାଉଛି ତମ ପାଇଁକି ପାଣି ନେଇକି ଆସିବି। ଝିଅମାନଙ୍କୁ ଗଛ ତଳେ ବସେଇ ଦେଇକି ନିଷ୍ଠୁର ଚକୁଳିଆ ପଣ୍ଡା ତାଙ୍କ ଘରକୁ ପଳେଇ ଆସିଲେ ଆଉ ଝିଅମାନେ ସେଇ ମଝି ବଣରେ ଗଛ ତଳେ ବସିକି ଅପେକ୍ଷା କରିଥାନ୍ତି। ଘଣ୍ଟା ପରେ ଘଣ୍ଟା ବିତିଗଲା। ସେ ଝିଅମାନଙ୍କୁ ଭାରି ଶୋଷ କରୁଥାଏ ଆଉ ସେମାନଙ୍କୁ ଟିକେ ଟିକେ ଡର ବି ଲାଗିଲାଣି। ତାପରେ ଆସ୍ତେ ଆସ୍ତେ ସୂର୍ଯ୍ୟ ବୁଡ଼ିବା ସମୟ ହେଲା। ବଣ ଭିତରେ ଅନ୍ଧାର ହେଇ ଆସିଲା। ସେତେବେଳକୁ ସେମାନଙ୍କୁ ଆହୁରି ଡର ମାଡ଼ିଲାଣି। ସେମାନେ "ବାପା, ବାପା, କୁଆଡ଼େ ଗଲ?" ଏମିତି ଡାକିବାକୁ ଆରମ୍ଭ କଲେ। ତାପରେ ପୁରା ଅନ୍ଧାର ହେଇଗଲା ଆଉ ବଣର ସବୁ ଜୀବଜନ୍ତୁମାନଙ୍କର ବୋବେଇବା ତାଙ୍କୁ ଶୁଭିଲା। ସେମାନେ ବହୁତ ଡରିଗଲେ ଆଉ ଜୋରରେ କାନ୍ଦିବାକୁ ଆରମ୍ଭ କଲେ। ହେଲେ ତାଙ୍କ କାନ୍ଦ ଶୁଣିବାକୁ କିଏ ନାହାନ୍ତି। ବାପା ମା ତାଙ୍କର ଘରୁ ତାଙ୍କୁ ବାହାର କରିଦେଇଛନ୍ତି। ଏମିତି ଯେତେବେଳେ ଘୋର ଅନ୍ଧାରରେ ସେମାନେ ବସିଥାନ୍ତି ଆଉ ଡରିକିରି ଥରୁଥାନ୍ତି, କାନ୍ଦି କାନ୍ଦି ତାଙ୍କର ଲୁହ ସରିଗଲା, ତଥାପି ସେମାନେ ଜାଣିପାରୁନାହାନ୍ତି କ'ଣ କରିବେ। ବଡ଼ ଝିଅ ଯିଏ, ସିଏ ବୁଝିପାରିଲା ଯେ ଆଉ ବାପା ଫେରିବେନି। ସିଏ ତେଣୁ ତାର ସବୁ ଛଅ ଜଣ ସାନ ଭଉଣୀଙ୍କୁ କହିଲା ଯେ ଦେଖ ଭଉଣୀମାନେ, ଆମେ ସବୁ ପିଠା ଖାଇ ଦେଇଥିଲେ ବୋଲି ଆଜି ଆମକୁ ବାପା ମା ଆମ ଘରୁ ବାହାର କରିଦେଲେ। ସବୁ ଭଉଣୀ ମିଶିକି ମନସ୍ଥ କଲେ ଯେ ଗଛ ଉପରେ ଚଢ଼ିଯିବେ, ତାହେଲେ ହୁଏତ ସବୁ ଜୀବଜନ୍ତୁଙ୍କଠୁ ରକ୍ଷା ପାଇବେ। ତେଣୁ ଗଛ ଉପରେ ଚଢ଼ିଗଲେ ଆଉ ବସିକିରି କାନ୍ଦୁଥାନ୍ତି। ଠିକ୍ ସେତିକି ବେଳେ କ'ଣ ହେଇଛି ନା ସେଇ ଦେଶର ଯିଏ ରାଜା, ସିଏ ସେଦିନ ଯାଇଥିଲେ ଶିକାର କରିବାକୁ ଆଉ ସିଏ ସେଇ ବାଟେ ଫେରୁଥିଲେ। ଆଉ ଯେହେତୁ ସିଏ ରାଜା, ତାଙ୍କ ସାଙ୍ଗରେ ତାଙ୍କର ମନ୍ତ୍ରୀ ଆଉ ବହୁତ ପ୍ରକାର ଚରମାନେ ସବୁ ଯାଇଥିଲେ। ଆଉ ରାଜା ଯେତେବେଳେ ଫେରୁଥିଲେ, ଏମିତି ହେଲା ଯେ ସେଇଠି ଗଛ ତଳେ ସେ ଟିକେ ସମୟ ବିଶ୍ରାମ ନେଲା ବେଳକୁ ତାଙ୍କ ଉପରେ ଠପ୍ ଠପ୍ ହେଇକିରି ପାଣି ପଡ଼ିଲା। ରାଜା ଜାଣିବାକୁ ଇଚ୍ଛା କଲେ, ଆରେ, ବର୍ଷା ତ ନାହିଁ, ଇଏ ପାଣି କୋଉଠି ପଡ଼ୁଛି? ତେଣୁକରି ସିଏ ତାଙ୍କର ଗୋଟେ ଚରକୁ ଲଗେଇଲେ। କହିଲେ କି ତୁ ଟିକେ ଗଲୁ ଗଛ ଉପରେ ଚଢ଼ିକି ଦେଖିବୁ, କ'ଣ ପାଇଁ କି ଗଛ ଉପରୁ ପାଣି ପଡ଼ୁଛି? କ'ଣ ଗଛ କାନ୍ଦୁଛି କି? ତାପରେ ସେମାନେ ଜାଣିପାରିଲେ ଯେ ଉପରେ ସାତ ଭଉଣୀ ବସିକିରି କାନ୍ଦୁଛନ୍ତି, ଆଉ ଯିଏ ସାନ ଭଉଣୀ, ଯିଏ ସବୁଠୁ ସାନ, ତା ଆଖିରୁ ବହୁତ ଲୁହ ଗଡ଼ୁଥିଲା ଆଉ ସେଇ ଲୁହ ରାଜାଙ୍କ ଉପରେ ପଡ଼ିଥିଲା। ଦ୍ୱିତୀୟ ଭାଗକୁ ମୁଁ ଏଇଠି ସମାପ୍ତ କରୁଛି। ତୃତୀୟ ଭାଗ ପାଇଁ ଅପେକ୍ଷା କରନ୍ତୁ। ନମସ୍କାର।